ସାର୍ ଲାଗିଲାନି ଏଥର ବାହାଘର ଫାହାଘର କିଛି ହେଇପାରିବନି ହେଲା କି, କଣ କରିବୁ ଏବେ ଦେଖୁଛୁ ତ ଆଉ ଯାହା ଅସୁବିଧା ହେବ ହ୍ୟାଲୋ ହ୍ୟାଲୋ କିଏ କହୁଥିଲେ? ଆକ୍ଚୁଆଲି ସେ ଯୋଉ ପୂଜା ଯାହା ପ୍ରସ୍ତାବ ଲାଗିଛି ଆପଣ ସହିତ, ମୁଁ ତା ବାପା କହୁଥିଲି। ରବି ନିଜୁ ଦେଖିବାକୁ ଯାଇନଥିଲେ ସେଦିନ, ତା ବାପା ଫୋନ କରିଛି, ଶ୍ୱଶୁର ଶ୍ୱଶୁର ଏଇଥର ମୋତେ ଲାଗିଲାନି ହେଇଯିବ। ହ୍ୟାଲୋ ହଁ ହଁ କୁହନ୍ତୁ। ହଁ ଆକ୍ଚୁଆଲି ଆପଣ କଣ ଜବ୍ କରନ୍ତି ଟିକେ କହିବେ ଡିଟେଲ। ଆଜ୍ଞା ମୁଁ ସଫ୍ଟୱେୟାର ଇଞ୍ଜିନିୟର ଅଛି, ପ୍ରୋଗ୍ରାମ ଆନାଲିଷ୍ଟ ଅଛି ଗୋଟେ କମ୍ପାନୀରେ। ଏକ୍ଜାକ୍ଟଲି ଆପଣଙ୍କ କାମଟା କଣ, କୋଉ କାମ କରନ୍ତି ଏକ୍ଜାକ୍ଟଲି, କୋଉ କାମ କରନ୍ତି ସେ? ହଁ କାମଟା ହଉଛି ମୁଁ ଏମିତି ପ୍ରୋଗ୍ରାମ ଫ୍ରୋଗ୍ରାମ ଲେଖେ, ଯେମିତି ଆମର ପ୍ରୋସିଜିଓର ଫଙ୍କସନ ଏମିତି ଲେଖି ଡାଟା ଫାଟା ଲୋଡ୍ କରି ରିପୋର୍ଟ ଫିପୋର୍ଟ ଜେନେରେଟ କରି। ଏକ୍ଜାକ୍ଟଲି ଆପଣଙ୍କ କାମଟା କଣ, କୋଉ କାମ କରନ୍ତି ଏକ୍ଜାକ୍ଟଲି, କୋଉ କାମ କରନ୍ତି ସେଠି? ହଁ ମାନେ ଡିଫରେଣ୍ଟ ଟାଇପ୍ର କୋଡ୍ସ ସବୁ ଥାଏ, ସେଗୁଡ଼ା ସବୁ ଆମେ ଲେଖିକି ରିପୋର୍ଟ ଫିପୋର୍ଟ ଜେନେରେଟ କରି ସିଷ୍ଟମରେ ଏମିତି ଲେଖିକି ଆଉ। ଆଚ୍ଛା ଠିକ୍ ଅଛି, ଝିଅର ମାମୁଁ କଣ ଟିକେ କଥା ହେବେ, ମୁଁ ଟିକେ ଦଉଛି, କଥା ହେଇଯାଆନ୍ତୁ। ହଁ ଠିକ୍ ଅଛି, ଦିଅନ୍ତୁ ଦିଅନ୍ତୁ। ହ୍ୟାଲୋ। ଆଜ୍ଞା ନମସ୍କାର। ହଁ ମୁଁ ଝିଅର ମାମୁଁ କହୁଛି। ବାବା ଆକ୍ଚୁଆଲି ତୁମେ କାମ କଣ କରୁଛ? ହଁ ମୁଁ ଆକ୍ଚୁଆଲି ମାନେ ଆମ କାମଟା ହେଉଛି ଆକ୍ଚୁଆଲି ଆମେ ସେ ଡାଟା ଫାଟା ସବୁ ଥାଏ ଆମେ ତାକୁ ସବୁ ରିପୋର୍ଟିଂ କରି ଆଉ, ପ୍ରୋଗ୍ରାମ ଫ୍ରୋଗ୍ରାମ ଲେଖିକି କୋଡ୍ ଲେଖିକି ଇଏରେ ରିପୋର୍ଟିଂ କରି ଆଉ। ଏକ୍ଜାକ୍ଟଲି ତୁମେ କାମ କଣ କରୁଛ ବାବୁ? ଆଜ୍ଞା ସଫ୍ଟୱେୟାର ଇଞ୍ଜିନିୟର, ଡାଟା ଫାଟା ସବୁ ଥାଏ, କୋଡ୍ ଲେଖୁ ପ୍ରୋଗ୍ରାମ ଲେଖୁ ସେଇଟା ସବୁ ରିପୋର୍ଟିଂ ଫିପୋର୍ଟିଂ କରୁ ଆଉ। ହଉ ହଉ ହଉ, ଏବେ ଦାଦା ଟିକେ କଥା ହେବି ବୋଲି କହୁଛନ୍ତି, ଝିଅର ଦାଦା। ଠିକ୍ ଅଛି ଦିଅନ୍ତୁ। ପୁଅରେ ମୁଁ ଝିଅର ଦାଦା କହୁଥିଲି। ଆଜ୍ଞା ନମସ୍କାର। ପୁଅ ତୁମେ କଣ କରୁଛ? ଆଜ୍ଞା ଆକ୍ଚୁଆଲି ମୁଁ କହିସାରିଲିଣି, ଏବେ ଫୋନ ଧରିଥିଲେ ତ ମୁଁ କହିସାରିଲିଣି କଣ ଆକ୍ଚୁଆଲି କାମ ମୋର। ଦି ଜଣଙ୍କୁ କହିଲ ଯେ, କିନ୍ତୁ ମୁଁ ତ ଜାଣିନି। ଆକ୍ଚୁଆଲି ମୁଁ ସବୁ ଏମିତି ପ୍ରୋଗ୍ରାମ କୋଡ୍ ଫୋଡ୍ ଲେଖେ ଆଉ। ହଁ ଏଠି ବସିବି, ପ୍ରୋଗ୍ରାମ କୋଡ୍ ଏଇଟା ସବୁ ଲେଖେ। ଏକ୍ଜାକ୍ଟଲି ତୁମ କାମଟା କଣ? ଆକ୍ଚୁଆଲି ମୁଁ ସେ ଅଫିସରେ ବସି ସୁତୁଲି ବମ୍ ତିଆରି କରେ, ହେଲା ଏଇ ଯୋଉ ଫୁଟେନି ବାହାରେ ସେଇ ସୁତୁଲି ବମ୍। କଣ କହିବୁ କହିଲୁ ସାର୍, ସେମାନେ ତ କିଛି ବୁଝିପାରିବେନି କଣ ରିପୋର୍ଟିଂ କଣ କୋଡ୍ ଏଇଟା ସବୁ ବୁଝିପାରିବେନି, ସଫ୍ଟୱେୟାର ଇଞ୍ଜିନିୟର କହିଲେ ସେମାନେ କେମିତି ଜାଣିବେ? ଆଉ କେମିତି ତାଙ୍କୁ ବୁଝିବାକୁ କଣ ଏଇଠି କଣ ହଳ କରୁଛି ନା ଖତ ପାଉଛି ଯେ କହିଦେବି ସେଇଟା ସେ ବୁଝିଯିବେ? ସାର୍ ଏମିତି ଜୀବନଟା ଯିବ, ଚାକିରିଟା ବି ଏମିତି କରୁଛି ତାଙ୍କୁ ବୁଝି ହେଉନି, ସେଇଟା ସେଇ ସିଙ୍ଗିଲ ମରିବା ହେଲା କି, ତୋର ସେଟା ତ ହେଇଯିବ ମୁଁ ଜାଣିଛି, ତୋର ଗାର୍ଲଫ୍ରେଣ୍ଡ ଅଛି ହେଲା।